ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଓ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ 101 ଓକେ 101 ନମ୍ବର ଏପିସୋଡ଼ ରହିଛି ଆପଣଙ୍କ ପାଇଁ 101 ଏପିସୋଡ଼ ରହିଛି ଆପଣଙ୍କର। ତ ଏଇଥିରେ ଆମେ ବହୁତ କିଛି ଏଜୁକେସନାଲ ନ୍ୟୁଜ୍ ଆପଣଙ୍କ ସହିତ ସେୟାର କରିବୁ ଏବଂ ଅପଡେଟ୍ ଦେବୁ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ ସବୁ ଏଜୁକେସନ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନ୍ଲାଇନ୍ କ୍ଲାସ୍ ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ। ଦେଖନ୍ତୁ ଏ ରହିଛି ଫାର୍ଷ୍ଟ ଅପଡେଟ୍, ଭିଜିଲାନ୍ସ ଜେଲରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଦେଖନ୍ତୁ ରହିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ ବରିଷ୍ଠ କିରାଣୀ ଲାଞ୍ଚ ନେଉଥିବା ବେଳେ ମଙ୍ଗଳବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଇନକ୍ରିମେଣ୍ଟ କରାଇବା ପାଇଁ କହି ଉକ୍ତ ବ୍ଲକ ଅଧୀନ ଭଗାନାଇ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ମୁକୁନ୍ଦ ସାହୁଙ୍କୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ମଧ୍ୟାହ୍ନରେ ଲାଞ୍ଚ ନେଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ତାଙ୍କୁ ଧରିଥିଲା, ତାଙ୍କୁ ଅଟକ ରଖାଯାଇ ଅଧିକରୁ ପଚରାଉଚରା ଚାଲିଥିବା ଭିଜିଲାନ୍ସ ଇନ୍ସପେକ୍ଟର ହେମାଳିନୀ ନାୟକ କହିଛନ୍ତି। ଏଇଥିଲା ଆଜି ଫାର୍ଷ୍ଟ ଅପଡେଟ୍। ସେକେଣ୍ଡ ଅପଡେଟ୍ ଦେଖନ୍ତୁ ଉଚ୍ଚଶିକ୍ଷା ବିଭାଗର ଅଭିନବ ପଦକ୍ଷେପ, ପ୍ରତି ମାସ ଚତୁର୍ଥ ଶନିବାରରେ 5 ବୈଠକ ଅନୁଷ୍ଠିତ ହେବ। ରାଜ୍ୟରେ 5 ନିୟମ ଲାଗୁ ହେବା ପରେ ବିଭିନ୍ନ ବିଭାଗ ଭିନ୍ନ ଭିନ୍ନ ପଦକ୍ଷେପ ନେଉଥିବା ବେଳେ ଉଚ୍ଚଶିକ୍ଷା ବିଭାଗ କିନ୍ତୁ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଏଣିକି ପ୍ରତି ମାସର ଚତୁର୍ଥ ଶନିବାରରେ ହେବ ଉଚ୍ଚଶିକ୍ଷା ବିଭାଗର 5 ବୈଠକ। ତେବେ ସେହିଦିନ ସରକାରୀ ଛୁଟି ପଡ଼ୁଥିଲେ, ବୈଠକ ବାତିଲ ହେବ। ଏହି ବୈଠକ ଉଚ୍ଚଶିକ୍ଷା ବିଭାଗର ସମ୍ମିଳନୀ କକ୍ଷରେ ଦିନ 11 ଆରମ୍ଭ ହେବ ଏବଂ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ବିଭାଗରେ ଶ୍ରୀ ମିଶ୍ର ଦର୍ଶାଇଛନ୍ତି ରାଜ୍ୟ ସରକାର 5 ନୀତି ମାଧ୍ୟମରେ ଶାସନ ସଂସ୍କାର ଆଣିବାକୁ ଚାହୁଁଛନ୍ତି। ତେବେ ଆମେ ପ୍ରଚଳିତ ନିୟମ ଏବଂ ଧାରା ତଥା ବିଭିନ୍ନ ଅଭ୍ୟାସକୁ ପରିବର୍ତ୍ତନ କରି ଆଧୁନିକ ଏବଂ ଉପଭୋକ୍ତାଙ୍କୁ ସୁହେଲା ଭଳି କାମ କରିବା ଉଚିତ ବୋଲି ସେ କହିଛନ୍ତି। ଏହି ବୈଠକରେ ଦୈନନ୍ଦିନ ଶାସନ ପ୍ରକ୍ରିୟାରେ କ'ଣ ସଂସ୍କାର ଅଣାଯାଇପାରିବ ବସେ ବାବଦରେ ଆଲୋଚନା କରାଯିବ। ଏଥିଲା ଆଜିର ସେକେଣ୍ଡ ଅପଡେଟ୍। ଥାର୍ଡ ଅପଡେଟ୍କୁ ଯିବା, ଆପଣ ଦେଖନ୍ତୁ ସ୍କୁଲ ପରିଦର୍ଶନ କରି ପାଠପଢ଼ାରେ ଜିଲ୍ଲାପାଳ। କିନ୍ତୁ ମୁଁ ଗୋଟେ କହି ରଖିବାକୁ ଚାହିଁବି, ଆମର ଯେତେ ଶିକ୍ଷା ଯେଉଁମାନେ ଅଛନ୍ତି, ଶିକ୍ଷା ସଂଗଠନ ଅଛନ୍ତି, ଶିକ୍ଷାର ସଂଘ ଅଛି, ସମସ୍ତେ ଏଇ ଜିଲ୍ଲାପାଳ ଏବଂ ବିଡ଼ିଓ ଏମାନେ ସବୁ ଯେଉଁ ଗ୍ରସ୍ତ ତହସିଲ ଏମାନେ ଗ୍ରସ୍ତ କରି ସ୍କୁଲରେ ପାଠ ପଢ଼ିବାକୁ ବିରୋଧ କରନ୍ତି। କାହିଁକିନା ସେମାନେ ଜାଣିନାହାନ୍ତି ଶିକ୍ଷକ କେଉଁଭଳି ପରିସ୍ଥିତିରେ, କେତେ ଦରମାରେ ଗୋଟେ ଜାଗାରେ କେଉଁଭଳି ପରିସ୍ଥିତିରେ ଅଛି, ଏବଂ ମାନେ ଶିକ୍ଷା ସବୁଦିନ ପଢ଼ୁଛି ତାକୁ ଭାବା ନାହିଁ, ଯାହା ବି ହେଉ। କିନ୍ତୁ ଏଇ ଜିନିଷ ହେଉଛି, ଆପଣଙ୍କୁ ନିଶ୍ଚିନ୍ତ ଆପଣ ସ୍କୁଲ ପରିଦର୍ଶନ କରନ୍ତୁ, ସ୍କୁଲ ଯାହା ଅସୁବିଧା ସୁବିଧା ଅଛି ବୁଝନ୍ତୁ, ପିଲାମାନଙ୍କ ସୁବିଧା ଅସୁବିଧା ବୁଝନ୍ତୁ, ମନ ନାହିଁ। କିନ୍ତୁ ଏହିସବୁ ଜିନିଷ ପଢ଼ାଇବା, ଆପଣ ପଢ଼ାଇବା ଦ୍ୱାରା ଯଦି କିଛି ଭୁଲ ଭଟକା ହେଉଛି, ଶିକ୍ଷକ ବଦନାମ ହେଉଛି, ସେଇଟା ଠିକ୍ ନୁହେଁ। ଦେନ୍ ରହିଛି ନେକ୍ସଟ ରହିଛି, ଆପଣ ଦେଖନ୍ତୁ ଅଭିଯୋଗ ଫର୍ଦ ଲମ୍ବୁଛି ସ୍କାନରେ ଆଉ 33 ଶିକ୍ଷକ। ଏଇ ରହିଛି ଆପଣଙ୍କର ଫେକ୍ ଟିଚର, ଯେଉଁମାନେ ଆମେ କହୁଛୁ ଜାଲ ଶିକ୍ଷକ କଥା, ସେମାନଙ୍କର ମ୍ୟାଟ୍ରିକ ହେଉ, ପ୍ଲସ୍ ଟୁ ହେଉ, ଗ୍ରାଜୁଏସନ୍ ହେଉ, ବା ଆପଣଙ୍କର ସିଟି ବିଏଡ଼ କୌଣସି କୋର୍ସ ହେଉ, ତ ଏସବୁରେ ଜାଲ ଥିଲେ ଆପଣଙ୍କୁ ଶିକ୍ଷକମାନଙ୍କୁ ଭୋଗିବାକୁ ପଡ଼ୁଛି। ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ବହୁତ ମାନେ ଏଇ ଜିନିଷ ବର୍ତ୍ତମାନ ତନାଘନା ଚାଲିଛି। ଆପଣ ଜାଣିଛନ୍ତି 7 ଆରେଷ୍ଟ ହେଇଥିଲେ, ପ୍ରଥମେ 3 ତା'ପରେ 7 ବର୍ତ୍ତମାନ 33 ଜଣଙ୍କର ରହିଛି ଯାଉଛନ୍ତି ଆପଣଙ୍କର ଟାର୍ଗେଟ୍ରେ। ଦେଖନ୍ତୁ ଏଇ ରହିତ ବିଦାୟ ହେବା ପୂର୍ବରୁ ଇସ୍ତଫା ଦେଇଛନ୍ତି 7 ଜାଲ ଶିକ୍ଷକ। ଶିକ୍ଷା ବିଭାଗର ଆନ୍ତରିକତାର ଅଭାବ ଓ ଆପଣଙ୍କର ପୁଲସରା ସିଟି ସ୍କୁଲରେ ଶିକ୍ଷା ଅଧିକାରୀଙ୍କ ଖୋଳତାଡ଼, ଆଉ ଜଣେ ଶିକ୍ଷକ ଦେଇ ଚାକିରି ଛାଡ଼ିଛନ୍ତି। ତ ଏଇଭଳି ଢଙ୍ଗରେ ଆପଣଙ୍କର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଚାଲିଛି। ତେବେ ଗୁଣାତ୍ମକ ଶିକ୍ଷା ଆମେ କିପରି ଆଶା କରିବା, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ସ୍ପର୍ଶକାତର ବିଷୟ। ଦେନ୍ ନେକ୍ସଟ ଅପଡେଟ୍ ରହିଛି, ଆପଣ ଦେଖନ୍ତୁ ୟୁନିଭର୍ସାଲ ଚିଲଡ୍ରେନ୍ସ ଡେ, ଜାତିସଂଘର ଅନୁମୋଦନ କ୍ରମେ ପ୍ରତିବର୍ଷ 20 ନଭେମ୍ବରରେ ପାଳନ କରାଯାଉଛି ବିଶ୍ୱବ୍ୟାପୀ ଶିଶୁ ଦିବସ ବା ୟୁନିଭର୍ସାଲ ଚିଲଡ୍ରେନ୍ସ ଡେ। 1959 ନଭେମ୍ବର ଏହି ଦିନରେ ଜାତିସଂଘରେ ଶିଶୁ ଅଧିକାର ଘୋଷଣାପତ୍ର ଗୃହୀତ ହୋଇଥିଲା। ଶିଶୁଙ୍କର ମଙ୍ଗଳ କାମନା ତଥା ବିକାଶ ପାଇଁ ସଚେତନତା ସୃଷ୍ଟି କରିବା ଏହି ଦିବସରେ ପାଳନ ମୁଖ୍ୟ ଲକ୍ଷ୍ୟ ଥିଲା। ଅନେକ ଦେଶରେ ନିଜସ୍ୱ ଜାତୀୟ ଶିଶୁ ଦିବସ ରହିଛି। ଜାତୀୟ ଶିଶୁ ଦିବସ ପାଳନ କରିବା ପାଇଁ 1929 ସର୍ବପ୍ରଥମେ ପଦକ୍ଷେପ ନେଇଥିଲା ତୁର୍କୀ। ଓକେ, ତ 1931 ସେଠାରେ ପ୍ରତିବର୍ଷ 23 ଏପ୍ରିଲ ଜାତୀୟ ଶିଶୁ ଦିବସ ପାଳନ କରାଯାଉଛି। ଇଂଲଣ୍ଡରେ ପ୍ରତିବର୍ଷ ମେ ଦ୍ୱିତୀୟ ରବିବାର ଏବଂ ଚାଇନାରେ ଜୁନ୍ 1, ଯୁକ୍ତରାଷ୍ଟ୍ର ଆମେରିକାରେ ଜୁନ୍ 2, ପାକିସ୍ତାନରେ ଜୁଲାଇ 7 ଏବଂ 1 ଏବଂ ଆପଣଙ୍କର ବ୍ରାଜିଲରେ 18 ଅକ୍ଟୋବରରେ ଏବଂ ଅଷ୍ଟ୍ରିଆ, ଜର୍ମାନୀରେ 20 ସେପ୍ଟେମ୍ବର, ଇଣ୍ଡୋନେସିଆ 23 ଜୁଲାଇ, ଜାପାନ ଓ ଦକ୍ଷିଣ କୋରିଆରେ 5 ମେରେ, ସ୍ପେନରେ 14 ମେ, ବାଂଲାଦେଶ 17 ମାର୍ଚ୍ଚ ଏବଂ ଶ୍ରୀଲଙ୍କାରେ 1 ଅକ୍ଟୋବର, ଅଷ୍ଟ୍ରେଲିଆରେ ଆପଣ 14 ବୁଧବାର ଦିନ ଏବଂ ଦକ୍ଷିଣ ଆଫ୍ରିକାରେ 1 ନଭେମ୍ବର ଏବଂ ଆମ ଦେଶରେ 14 ନଭେମ୍ବର ଜାତୀୟ ଦିବସ ପାଳନ କରାଯାଏ। କିନ୍ତୁ ବିଶ୍ୱ ଶିଶୁ ଦିବସ ରହିଛି ଆପଣଙ୍କର, ସେଇଟା ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଏ।
ତ ଆପଣ ଦେଖିନେଲେ। ଏଇଟା ଦେଖନ୍ତୁ ଆପଣଙ୍କର 10 ବର୍ଷ ବିତିଲା କିନ୍ତୁ ସରଳ ନିର୍ମାଣ ଆପଣଙ୍କର ବିରଳ ଚିତ୍ର ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ ଏଇଟା ଏ ସ୍କୁଲର ଯେଉଁ ଭଙ୍ଗା ଅବସ୍ଥା, କେଉଁ ଅବସ୍ଥାରେ ପିଲା ପଢ଼ୁଛନ୍ତି, ଏଠି ପିଲାମାନେ କେତେ ସୁରକ୍ଷିତ ଏବଂ ସରକାର ଏ ପ୍ରତି କ'ଣ ପାଇଁ ନିଘା ଦେଉନାହାନ୍ତି। ଯେଉଁଠି 5 ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ମୋ ସ୍କୁଲ ବି କାର୍ଯ୍ୟକ୍ରମ ଚାଲିଛି। ଓକେ, ନେକ୍ସଟ ରହିଛି ଅପଡ଼େଟ୍, ଆପଣ ଦେଖିନିଅନ୍ତୁ ଆଜିର ଲାଷ୍ଟ ଅପଡ଼େଟ୍ ରହିଛି ଗଣଶିକ୍ଷା ବିଭାଗର ଅନୁଧ୍ୟାନ ରିପୋର୍ଟ ଉଦ୍ବେଗଜନକ। କ'ଣ ରହିଛି ଉଦ୍ବେଗଜନକ ଦେଖନ୍ତୁ, ପୂର୍ବବର୍ତ୍ତ ତୁଳନାରେ ବିଗିଡ଼ିଛି ସ୍କୁଲର ଭିତ୍ତିଭୂମି, 650 ସ୍କୁଲରେ ଛାତ୍ରୀଙ୍କ ଲାଗି ନାହିଁ ଶୌଚାଳୟ ଏବଂ 39,45,055 ସ୍କୁଲରେ ନାହିଁ ଖେଳ ପଡ଼ିଆ। ଆପଣ ଦେଖିପାରୁଥିବେ ରାଜ୍ୟରେ ନିଜସ୍ୱ ବିଲ୍ଡିଂ ନଥିବା ସ୍କୁଲ ସଂଖ୍ୟା 117 ଏବଂ ଶିକ୍ଷକ ଅଭାବ ମୁଖ୍ୟ ସମସ୍ୟା ବର୍ତ୍ତମାନ ସରକାର ଆଗରେ ପିଲାମାନଙ୍କ ଆଗରେ ଠିଆ ହେଇଛି। ଗୁଣାତ୍ମକ ଶିକ୍ଷାର ବିକାଶ ଏବଂ ଶିକ୍ଷାର ଯେଉଁ ଆପଣଙ୍କର ଅଛି ବିକେନ୍ଦ୍ରୀକରଣ, ସେହି ଜିନିଷରେ ବାଧା ସୃଷ୍ଟି କରିଛି। ଏଇଟାକୁ ନିଶ୍ଚିନ୍ତ ଦେଖିବା ଦରକାର ଏବଂ ଏ ସଂକ୍ରାନ୍ତୀୟ ପଦକ୍ଷେପ ନେବା ଦରକାର। ଏହା ସରକାରଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ମୋର ରହିବ ଆବେଦନ ରହିବ, ନିବେଦନ ରହିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇ ଶେଷ କରିବା, ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ, ଧନ୍ୟବାଦ।